ଆଜି ହାଣ୍ଡିଶାଳରେ ବନିବ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଟମାଟୋ ଖଟା। ଆମର ପୂଜା ପର୍ବ ହେଲା, ଭୋଜି ଭାତ ହେଲା, ପିକନିକ୍ ହେଲା, ସବୁଥିରେ ଏଇ ଟମାଟୋ ଖଟାଟା ହେଉଛି ଗୋଟେ ମେନ୍ ଆଇଟମ୍। ତ ଏଇ ଟମାଟୋ ଖଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ହାଫ୍ କେଜି ଖଣ୍ଡେ ଛୋଟ ଛୋଟ କରିକି ଟମାଟରକୁ କାଟି ଦେଇଛି। ଆଉ ଏଇଠି ଖଜୁର ନେଇଛି। ଖଜୁର ପକାଇବା ହେଉଛି ଅପସନାଲ୍। ଏଇ ଖଜୁରୀକୁ ମୁଁ ନା ପାଣିରେ ବତୁରେଇ ଦେଇଛି। ଆଉ ଆର ବତୁରିଲା ପରେ ଆର ମଞ୍ଜିଟାକୁ ଟିକେ ମୁଁ ବାହାର କରିଦେଉଛି। ତ ଏଇଠି ଆମର କମ୍ ସେ କମ୍ ଗୋଟେ ହାଫ୍ କେଜିକୁ 10ରୁ 12ଟା ଖଣ୍ଡେ ନିଅନ୍ତୁ, ନହେଲେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ ଏଇ ଖଜୁରକୁ। ତ ଖଟା ପାଇଁ ଆମେ ମସଲାଟା ପ୍ରିପେୟାର କରିବା, ଯିଏକି ଖଟାକୁ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ସେଥିପାଇଁ ସୌମ୍ଫ ନେଇଛି, 1.5 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଆମର ଧନିଆ ଗୋଟେ ସ୍ପୁନ୍ ନେଇଛି। 2 ସ୍ପୁନ୍ ନେଇଗଲି ଜିରା, ଗୋଟେ ସ୍ପୁନ୍ ଆମର ସୋରିଷ, 1/4 ଟି ସ୍ପୁନ୍ ନେଇଗଲି ଆମର ମେଥି, ଆଉ ଚାରିଟା ଖଣ୍ଡେ ଶୁଖିଲା ଲଙ୍କା। ତ ଏଇଟାକୁ ନା ଆପଣ ଡ୍ରାଏ ରୋଷ୍ଟ କରିକି ଆକୁ ଭଲସେ ପାଉଡ଼ର ବନେଇଦେବେ। ଏଇଟା ହେଉଛି ଆମର ଖଟାର ମସଲା ଗୁଣ୍ଡ। ତ ବର୍ତ୍ତମାନ ମସଲା ତ ରେଡ଼ି। ଏଇଠି ଆମର ହେଇଯିବ ଗୁଡ଼। ନେଇଯିବା ଗୁଡ଼, ସ୍ୱାଦ ଅନୁସାରେ ନେବେ। ଆଉ କିସମିସ୍ ବି ଟିକେ ନେଇଗଲି। ଆଉ ଭୃସଙ୍ଗ ପତ୍ର ନେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଆମର ଫୁଟଣ। ଆଉ ଏଇଠି 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଆଉ ଏଇଠି ଆମର ନଡ଼ିଆ କୋରା ନେବା। ପ୍ରଥମେ ତ ଆପଣ କଡ଼େଇ ଗରମ କଲା ମାନେ ଆପଣଙ୍କର ଯେଉଁ ଗରମ ମସଲା, ଗୋଟା ମସଲାକୁ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ ଆଉ ଏଇଟାକୁ ବଢ଼ିଆ ସେ ଗୋଟେ ଫାଇନ୍ ପାଉଡ଼ର ବନେଇଦେବେ। କଡ଼େଇରେ ଆମେ ଗରମ କରିଦେବା ତେଲ। ତେଲ ଗରମ ହେଲେ ଟିକେ ସୋରିଷ, ଟିକେ ଜିରା ଆଉ ଆମର ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକାଇକି ଏଇଟାକୁ ଭଲ ଭାବରେ ଭାଜିଦେବା, ଯେମିତି ସୋରିଷ ଆଉ ଆପଣଙ୍କର ଜିରା ବଢ଼ିଆ ସେ ଫୁଟିଯିବ। ତାପରେ ଆମର ପକାଇଦେବା ଆମର ଭୃସଙ୍ଗ ପତ୍ର, ଆକୁ ବି ଭଲ ଭାବରେ ଭାଜିବା। ହିଙ୍ଗୁ ପକାଇଦେବା। ହିଙ୍ଗୁଟା ନିହାତି ଆବଶ୍ୟକ ଖଟାରେ, କେବେ ବି ସ୍କିପ୍ କରିବେନି। ଆଉ ଏଇଠି ମୁଁ ଅଦା ପକାଇଦେଲି। ଆଉ ଏହାକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ଅଦାର କଞ୍ଚା ସ୍ମେଲ୍ ପଳେଇବ, ଅଦା ଟିକେ ଭଲସେ ଭାଜି ହେଇଯିବ। ଅଦା ଏଇଠି ଦେଖନ୍ତୁ, ମୋର ଭାଜି ହେଇ ଆସିଲାଣି। ତ ମୁଁ ଏଥିରେ ପକାଇ ଦେଉଛି ବର୍ତ୍ତମାନ କିସମିସ୍। ଆଉ ଏଇ କିସମିସ୍କୁ ନା ମୁଁ ତାକୁ ବି ଭାଜିଦେବା। ଦେଖନ୍ତୁ, କେମିତି ଟୁମ୍ ଟୁମ୍ ହେଇକି ଫୁଲିଗଲାଣି। ସେମିତି ଫୁଲିଲା ପର୍ଯ୍ୟନ୍ତ ଏଇଟାକୁ ଆପଣ ଭାଜିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଟମାଟର। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଏଥିରେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଆପଣ ଟିକେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଏଇ ଟମାଟରକୁ କଭର୍ କରିକି ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କୁକ୍ କରିବା। 15-20 ମିନିଟ୍ ପରେ ଏଇଠି ମୁଁ ଲିଡ଼୍ ଓପେନ୍ କରୁଛି। ଆଉ ଏଇଟାକୁ ନା ଟିକେ ମ୍ୟାଶ୍ କରିଦେବା, ଯେଉଁଟାକି ଏଇଟା ଭଲସେ ମିଶିଲା ଭଳିଆ ହେଇଯିବ। ଟମାଟରର ପାଣି ଅଂଶଟା ବି ଶୀଘ୍ର ବାହାରିଯିବ ଆଉ ଶୀଘ୍ର ଆପଣଙ୍କର ଟମାଟର ବି ସିଝିଯିବ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଡେଟ୍ସ। ଆଉ ଏଇ ଡେଟ୍ସ ବି ଟିକେ ସିଝିବ ଟମାଟର ସହିତ। ଇଏ ବି ଭଲ ଭାବରେ କଷି ହେବ ଆଉ ଇଏ ବି ଭଲ ଭାବରେ ସିଝିବ। ତ ସେଥିପାଇଁ ମୁଁ ଡେଟ୍ସକୁ ଏଥିରେ ଆଡ଼୍ କଲି। ଆଉ ଏଥିରେ ଆମର ଲଙ୍କା ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁଯାୟୀ ଗୁଡ଼ ଦେଇଦେବା। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇ ଟମାଟର ଖଟାକୁ ବଢ଼ିଆ ସେ ଗୋଟେ ଫ୍ଲେଭର୍ ଆଣିବା ପାଇଁ ମୁଁ ଯେଉଁ ଗୁଣ୍ଡ ମସଲା ବନେଇଥିଲି, ତାକୁ ମୁଁ 2ରୁ 3 ସ୍ପୁନ୍ ଖଣ୍ଡେ ଏଥିରେ ଆଡ଼୍ କରିଦେବି। ଏବେ ଆମର ଟମାଟର କଷା ହେଉଛି, ସେଥିପାଇଁ ସବୁ ମସଲା ଗୁଣ୍ଡ ସବୁ ପକାଇକି କଷିଲେ ଟମାଟର ଖଟାରେ ଭଲ ଗୋଟେ ଫ୍ଲେଭର୍ ଆସିବ। କଭର୍ କରିକି ଆକୁ 15 ମିନିଟ୍ କୁକ୍ କରିବା। ତ ଏଇଠି ଦେଖନ୍ତୁ, ତେଲ ବି ଉପରକୁ ଭାସି ଆସିଲାଣି। ଆଉ ମାନେ ଏଇଠି ଆମର ଟମାଟର ଭଲ ଭାବରେ କଷି ହେଇଗଲାଣି। ଟମାଟର ପାଣି ଅଂଶଟା ମରିବା ନିହାତି ଆବଶ୍ୟକ। ଟମାଟରଟା ଆମର ଭଲସେ କଷି ହେଇ ସାରିଲା ପରେ ଆମେ ଏଇଠି ପକାଇଦେବା ନଡ଼ିଆ କୋରା। ଆଉ ତାପରେ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଏଇଥିରେ ମୁଁ ଲାଷ୍ଟରେ ପକାଇ ଦେଉଛି ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ଆପଣଙ୍କର ଖଟାର ଫ୍ଲେଭରଟା ବଢ଼ିଆ ହିଁ ଆସେ। ତ ଧନିଆ ପତ୍ର ପକାଇକି ବି ଆକୁ ଗୋଳେଇ ଦେଲି। ତ ଆମର ଏଇ ଯେଉଁ ଖଟା ହେଇଛି, ଏ ଖଟାର କନସିଷ୍ଟାନ୍ସି ଏମିତି ଥିକ୍ ରହିବ, ବେଶୀ ପାଣିଆ କରିବେନି। ଆଉ ଏମିତି ଖଟା ଥିଲେ ବହୁତ ଭଲ ଲାଗେ। ଏଇ ଖଟାକୁ ଆପଣ ଗରମ ଗରମ ଭାତ ଡାଲମା ସହିତ ସର୍ଭ କରିପାରିବେ, ରୁଟି ପରଟା ସହିତ ସର୍ଭ କରିପାରିବେ। ଆଉ ଏ ଖଟାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମୋ ସହିତ ସେୟାର କରନ୍ତୁ। Thank you.